हेलो हाँ सर ହଉ ମୁଁ ପଠଉଛି ବଢ଼ିଆ ଏ ବଢ଼ିଆ ଗୋଟେ ଯା ସେ କବାଟ ଫବାଟ ଦେଇନ ପଳେଇ ଆଇଛୁ ସିଆଡ଼େ ପାଣି ଯା ପଡ଼ୁଛି ସାର୍ ଯା ନା ବା ଲାଇଟ୍ ପଳେଇଛି ଭୂତ ଥିବ ମୁଁ ଯିବି। ଆରେ ଯା ରେ କିଛି ହବନି କ'ଣ ହବ ରେ ନାଇଁ ତତେ ଭୂତ ହେଇଯାଉଛି ରେ ମତେ ଯିବାକୁ ପଡ଼ିବ ଲାଷ୍ଟକୁ ବାହାଦୁର କାଢ଼ିକି ପଳେଇ ଆଇଲି ସିନା ଭୂତ ନଥିବ ତ ଶଳା ଆଉ କିଏ ଗୋଟେ ଚାଲିବାର କ'ଣ ସାଉଣ୍ଡ ହେଲାଣି ବଢ଼ିଆରେ କ'ଣ ମୁଁ ଆସିନି କହି ପଳେଇବାକୁ ଡରିଗଲୁ ନା ମୁଁ ଆଉ ତ ଡରିଲି ମୁଁ କ'ଣ ଶିକନ ଭାବିଲି ମୁଁ ଶିକନ ମୁଁ ହେଲି ଭୂତ ଏଇ ଅନ୍ଧାର ମତେ ଲାଗେ ବହୁତ ସୁନ୍ଦର ଯେତେବେଳେ ହେଇଯାଏ ଅନ୍ଧାର ଏଇ ଜାଗା ହୋଇଯାଏ ମୋରି ଘର ଯିଏ ଅନ୍ଧାର ରାତିରେ ଆସିଯାଏ ଏଇ ଜାଗାକୁ ସିଏ ହେଇଯାଏ ମୋ ଆହାର ସେଇ ସୁଯୋଗକୁ ମୁଁ କେବେ ହାତ ଛଡ଼ା କରେନି ରେ ତୋ ସାଙ୍ଗ ଶିକନକୁ ମୁଁ ମାରି ଟିକ୍ ଟିକ୍ କରି ଖାଇ ଦେଇଛି ବାକି ରହିଲି ତୁ ମୋ ଆହାର ଆରେ ମତେ ଆଗ କେସିଡ଼ି ରେ ମୁଁ ତ ଡରେ ତୁ ମୋ ଡରୁଛୁ ହାଁ ମିଛ ଭାବୁଛୁ ମୋର ଅସଲ ରୂପ ଦେଖିବାକୁ ଚାହୁଁଛୁ କି ତୁ ହଁ ମୁଁ ଦେଖା ମୁଁ ତ ତୋର କେତେ ଅସଲ ରୂପ ଦେଖିଛି ଦେଖା ସତରେ ଭୂତୁଟା ରେ ଯାହା ହଉ ମୁଁ ଭୂତ ଦେଖିନଥିଲି ମତେ ହେଲେ ତୁ ଶୁଣ ପାଉଡର ଲଗେଇଥିଲୁ ନାଇଁ ଝଳାଉଛି ମତେ ସୁପର ଅଛି ମତେ ଭୂତୁଣ ଟୁକି ଯାହା ତୋତେ କଟି ଯାଉଛି ନାଇଁ କି ହଁ